ଭଗବାନ ଶ୍ରୀକୃଷ୍ଣ କହନ୍ତି, କର୍ମ କରିଚାଲ, ଫଳର ଚିନ୍ତା କରନି। ଯେତେବେଳେ ମଣିଷ ନିଜ କାମକୁ ସତ୍ୟନିଷ୍ଠାର ସହ କରେ, ସଫଳତା ତ ନିଶ୍ଚୟ ମିଳେ। ସେଥିପାଇଁ ଜୀବନରେ ଯେତେ କଷ୍ଟ ଆସୁନା କାହିଁକି, ହସିବା କେବେ ଛାଡ଼ନି। କାରଣ ଯେ ମଣିଷ ହସେ, ସେ ଭିତରୁ ସବୁଠାରୁ ଶକ୍ତିଶାଳୀ ହୁଏ। ନିଜ ମାତା ପିତାଙ୍କୁ ସମ୍ମାନ କର, ଆବଶ୍ୟକତାରେ ଥିବା ଲୋକଙ୍କୁ ସାହାଯ୍ୟ କର ଏବଂ ସବୁବେଳେ ସତ୍ୟର ରାସ୍ତାରେ ଚାଲ। କାରଣ ଭଲ କର୍ମ କେବେ ବ୍ୟର୍ଥ ଯାଏନି। ଏକ ଦିନ ନିଶ୍ଚୟ ଆସିବ, ଯେତେବେଳେ ତୁମର ପରିଶ୍ରମ ରଙ୍ଗ ଆଣିବ। ସେତେବେଳେ ଲୋକମାନେ ତୁମର ସଫଳତା ଦେଖିବେ, କିନ୍ତୁ ତୁମର ସଂଘର୍ଷକୁ ଦେଖିପାରିବେ ନାହିଁ। ସେଥିପାଇଁ ଆଜିଠାରୁ ନିଷ୍ପତ୍ତି ନିଅ ଯେ ପରିସ୍ଥିତି ଯେପରି ହେଉ, ତୁମେ ନିଜକୁ କେବେ ଦୁର୍ବଳ ହେବାକୁ ଦେବ ନାହିଁ। ଖୁସି ରହିବା ଶିଖିବ, ଧୈର୍ଯ୍ୟ ରଖିବା ଶିଖିବ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆଗକୁ ବଢ଼ିବା ଶିଖିବ। ଏହା ହିଁ ଜୀବନର ସବୁଠାରୁ ବଡ଼ ଶକ୍ତି। ବନ୍ଧୁମାନେ, ଜୀବନରେ ପ୍ରତ୍ୟେକ ମଣିଷ ଖୁସି ରହିବାକୁ ଚାହେଁ। କିନ୍ତୁ ସତ୍ୟ କଥା ହେଉଛି, ଖୁସି ବାହାର ଜିନିଷରୁ ନୁହେଁ, ଆମର ମନରୁ ଜନ୍ମ ନିଏ। ଯେପର୍ଯ୍ୟନ୍ତ ମନ ଶାନ୍ତ ନ ହେବ, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ଜିନିଷ ଆମକୁ ସତ୍ୟିକାର ଖୁସି ଦେଇପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ମନ। ଯଦି ମନ ଶକ୍ତିଶାଳୀ ଥାଏ, ତେବେ କଷ୍ଟକର ପରିସ୍ଥିତି ମଧ୍ୟ ସହଜ ଲାଗିବାକୁ ଲାଗେ। କିନ୍ତୁ ଯଦି ମନ ଦୁର୍ବଳ ହୋଇଯାଏ, ତେବେ ଛୋଟ ସମସ୍ୟା ମଧ୍ୟ ପାହାଡ଼ ଭଳି ଲାଗେ। ଆଜିକାଲି ଲୋକମାନେ ଛୋଟ ଛୋଟ କଥାରେ ଦୁଃଖୀ ହୋଇଯାନ୍ତି। କେହି କିଛି କହିଦେଲେ ଦୁଃଖୀ, କାମରେ ବିଫଳ ହେଲେ ଦୁଃଖୀ, କେହି ସାଥ ଛାଡ଼ିଦେଲେ ଦୁଃଖୀ। କିନ୍ତୁ ଆପଣ କେବେ ଭାବିଛନ୍ତି କି, କୌଣସି ପରିସ୍ଥିତି ସଦା ଏକରକମ ରହେନି? ସମୟ ବଦଳେ, ପରିସ୍ଥିତି ବଦଳେ ଏବଂ ଯେ ମଣିଷ ଧୈର୍ଯ୍ୟ ରଖେ, ସେଇ ଶେଷରେ ଜିତେ। ଜୀବନରେ ସୁଖ ଓ ଦୁଃଖ ଦୁହେଁ ଆସେ। ଯେପରି ଦିନ ପରେ ରାତି ଆସେ, ସେପରି ଦୁଃଖ ପରେ ସୁଖ ପରି ଦୁଃଖ ପରେ ସୁଖ ମଧ୍ୟ ନିଶ୍ଚୟ ଆସେ। ସେଥିପାଇଁ କେବେ ମଧ୍ୟ ଖରାପ ସମୟକୁ ଭୟ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ମନ। ଯଦି ମନ ଶକ୍ତିଶାଳୀ ଥାଏ, ତେବେ କଷ୍ଟକର ପରିସ୍ଥିତି ମଧ୍ୟ ସହଜ ଲାଗିବାକୁ ଲାଗେ। କିନ୍ତୁ ଯଦି ମନ ଦୁର୍ବଳ ହୋଇଯାଏ, ତେବେ ଛୋଟ ସମସ୍ୟା ମଧ୍ୟ ପାହାଡ଼ ଭଳି ଲାଗେ। ଆଜିକାଲି ଲୋକମାନେ ଛୋଟ ଛୋଟ କଥାରେ ଦୁଃଖୀ ହୋଇଯାନ୍ତି। କେହି କିଛି କହିଦେଲେ ଦୁଃଖୀ, କାମରେ ବିଫଳ ହେଲେ ଦୁଃଖୀ, କେହି ସାଥ ଛାଡ଼ିଦେଲେ ଦୁଃଖୀ। କିନ୍ତୁ ଆପଣ କେବେ ଭାବିଛନ୍ତି କି, କୌଣସି ପରିସ୍ଥିତି ସଦା ଏକରକମ ରହେନି? ସମୟ ବଦଳେ, ପରିସ୍ଥିତି ବଦଳେ ଏବଂ ଯେ ମଣିଷ ଧୈର୍ଯ୍ୟ ରଖେ, ସେଇ ଶେଷରେ ଜିତେ। ଜୀବନରେ ସୁଖ ଓ ଦୁଃଖ ଦୁହେଁ ଆସେ। ଯେପରି ଦିନ ପରେ ରାତି ଆସେ, ସେପରି ଦୁଃଖ ପରେ ସୁଖ ମଧ୍ୟ ନିଶ୍ଚୟ ଆସେ। ସେଥିପାଇଁ କେବେ ମଧ୍ୟ ଖରାପ ସମୟ ଭଗବାନ ଶ୍ରୀକୃଷ୍ଣ ଆମକୁ ଶିଖାନ୍ତି ଯେ ଯାହା ଘଟୁଛି ତାହାକୁ ସ୍ୱୀକାର କର ଏବଂ ଆଗକୁ ବଢ଼। ଗତକାଲିକୁ ଭାବି ଆଜିକୁ ନଷ୍ଟ କରନି। ଯାହା ଚାଲିଗଲା, ତାକୁ ଯିବାକୁ ଦିଅ। ଯାହା ତୁମ ପାଖରେ ଅଛି, ତାହାର ମୂଲ୍ୟ ବୁଝ। ଦୁନିଆରେ ସବୁଠାରୁ ଅଧିକ ଦୁଃଖ ମଣିଷକୁ ଆଶା ଓ ଅପେକ୍ଷାରୁ ମିଳେ। ସୁନା ମଧ୍ୟ ଅଗ୍ନିରେ ତପିଲେ ହିଁ ମୂଲ୍ୟବାନ ହୁଏ। ସେହିପରି ମଣିଷ ମଧ୍ୟ ସଂଘର୍ଷ ଦ୍ୱାରା ନିଖୁଟ ହୁଏ। ଯଦି ଜୀବନରେ ପୁନଃ ପୁନି ହାର ମିଳୁଛି, ତେବେ ନିରାଶ ହେଅନି। ପ୍ରତ୍ୟେକ ବିଫଳତା ତୁମକୁ କିଛି ଶିଖାଇବା ପାଇଁ ଆସେ। ଯେ ମଣିଷ ନିଜ ଭୁଲରୁ ଶିଖିଯାଏ, ତାକୁ ସଫଳ ହେବାରୁ କେହି ରୋକିପାରେ ନାହିଁ। ଅନ୍ୟମାନଙ୍କ ଖୁସି ଦେଖି ଈର୍ଷ୍ୟା କରିବା ବନ୍ଦ କର। ପ୍ରତ୍ୟେକ ମଣିଷର ଯାତ୍ରା ଅଲଗା ଅଟେ। କେହି ଶୀଘ୍ର ସଫଳ ହୁଅନ୍ତି, କେହି ଡେରିରେ। କିନ୍ତୁ ଯେ ପରିଶ୍ରମ କରେ, ସେ ନିଶ୍ଚୟ ତାର ଫଳ ପାଏ। ନିଜ ମନକୁ ଶାନ୍ତ ରଖିବା ଶିଖ। ପ୍ରତ୍ୟେକ କଥାର ଉତ୍ତର ରାଗରେ ଦେବା ଆବଶ୍ୟକ ନୁହେଁ। କେବେ କେବେ ଶାନ୍ତ ରହିବା ହିଁ ସବୁଠାରୁ ବଡ଼ ଶକ୍ତି ହୁଏ। ଯଦି କେହି ତୁମକୁ ବୁଝିପାରୁନାହାନ୍ତି, ତେବେ ନିଜକୁ ସାବିତ କରିବାରେ ନିଜ ଶକ୍ତି ନଷ୍ଟ କରନି। ସମୟ ସବୁକୁ ସତ୍ୟ ଦେଖାଇ ଦେଇଥାଏ। ଜୀବନରେ ସବୁବେଳେ ସକାରାତ୍ମକ ଚିନ୍ତା ରଖ, କାରଣ ତୁମେ ଯେପରି ଭାବୁଛ, ଧୀରେ ଧୀରେ ସେପରି ହେବାକୁ ଲାଗିଯାଅ। ଯଦି ସବୁବେଳେ ଭୟ କରିବ, ତେବେ ଭୟ ବଢ଼ିବାକୁ ଲାଗିବ। ଯଦି ଆତ୍ମବିଶ୍ୱାସ ରଖିବ, ତେବେ ରାସ୍ତା ନିଜେ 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 ଖୋଲିଯିବ। ଯେତେବେଳେ ଆମେ ଅନ୍ୟମାନଙ୍କୁ ଅଧିକ ଆଶା କରୁଥାଉ, ସେତେବେଳେ ଦୁଃଖ ଆରମ୍ଭ ହୁଏ। ସେଥିପାଇଁ ନିଜ କର୍ମ ଉପରେ ଧ୍ୟାନ ଦିଅ, ଲୋକଙ୍କ ବ୍ୟବହାର ଉପରେ ନୁହେଁ। ଯଦି କେହି ତୁମର ମୂଲ୍ୟ ବୁଝୁନାହାନ୍ତି, ତେବେ ଦୁଃଖୀ ହୁଅନି। ସୂର୍ଯ୍ୟର ମୂଲ୍ୟ ଅନ୍ଧାର ହେଲେ ବୁଝାଯାଏ। ତୁମେ କେବଳ ନିଜ ରାସ୍ତାରେ ଚାଲିଚାଲ। ମନେ ରଖ, ଯେ ମଣିଷ ନିଜକୁ ସମ୍ଭାଳିବା ଶିଖିଯାଏ, ତାକୁ କୌଣସି ପରିସ୍ଥିତି ଭାଙ୍ଗିପାରେ ନାହିଁ। କେବେ କେବେ ଭଗବାନ ଆମକୁ କଷ୍ଟକର ପରିସ୍ଥିତିରେ ରଖନ୍ତି, ଯାହାଦ୍ୱାରା ଆମେ ଆହୁରି ଶକ୍ତିଶାଳୀ ହୋଇପାରିବା। ଯଦି ଆପଣ ଆଗକୁ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲ ନରୋତ୍ତମ 96କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମସ୍କାର।